ମୁଁ ଗୋଟେ ମହିଳା ସ୍ୱେଚ୍ଛାସେବୀ ହିସାବରେ କହିବା ପୂର୍ବରୁ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ କହୁଛି, ତପସ୍ୱିନୀ ଯୋଉ ସୁମିତ ଦି ଜଣଙ୍କ ଭିତରେ ଯୋଉ ଚାଲିଛି ବର୍ତ୍ତମାନ, ଏଇଟା ଗୋଟେ ବର୍ତ୍ତମାନ ବହୁତ ବଡ଼ ଚର୍ଚ୍ଚାର ବିଷୟ ହେଇଗଲାଣି। ଘରେ ଘରେ ଏଇ ଚର୍ଚ୍ଚାର ବିଷୟରେ ଆରମ୍ଭ ହେଇସାରିଲାଣି, କିନ୍ତୁ ତାଙ୍କ ପ୍ରତି ସେମାନେ ଭାବୁନାହାନ୍ତି। ଯୋଉ ଆମର ତପସ୍ୱିନୀ କଥା କହୁଛି, ସେ କ'ଣ ସବୁ ଜୋର ଜବରଦସ୍ତ ଏଇସବୁ ଜିନିଷ କରାଯାଇପାରିବ କି? ଠିକ ଅଛି, ସେ ଚାହୁଁଛି ଯଦି ଯେ ତା ସ୍ୱାମୀ ପାଖରେ ରହିବାକୁ, ଭଲ ଜିନିଷ, କିଛି ଖରାପ ଜିନିଷ ନୁହେଁ, କିନ୍ତୁ ଏଇ ଯୋଉ ଜୋର ଜବରଦସ୍ତ କରିକି ତାଙ୍କ ଘରେ ମହିଳାମାନଙ୍କୁ ପ୍ରବେଶ କରାଇ ଗେଟ୍ ଭାଙ୍ଗି ଏଇସବୁ ଜିନିଷ ଆମେ ପସନ୍ଦ କରୁନୁ। କିନ୍ତୁ ଗୋଟେ ତପସ୍ୱିନୀ ଭଉଣୀଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଯୋଉ ଜୋର ଜବରଦସ୍ତ କରିକି ସେ ସ୍ୱାମୀର ହୃଦୟକୁ ସେ ଜିତିପାରିବ? ସ୍ୱାମୀର ହୃଦୟକୁ ଜିତିବାକୁ ହେଲେ ଗୋଟେ ମହିଳାକୁ ତାକୁ ତାର ଭଲ ପାଇବାଟା ଦେଖିବା ଉଚିତ। ତା ଭଲ ପାଇବା, ତା ସ୍ନେହ, ଶ୍ରଦ୍ଧା, ଆଫେକ୍ସନ୍ ଦ୍ୱାରା ସେ ତାର ହୃଦୟକୁ ଜିତିପାରିବ। କିନ୍ତୁ ଏମିତି କରିକି କୌଣସି ମହିଳା ତା ସ୍ୱାମୀକୁ ତାର ହୃଦୟକୁ ଜିତିପାରିବ ନାହିଁ। ତେଣୁ ମୋ ମତରେ ଏଇସବୁ ଜିନିଷ ସେ ଛାଡ଼ି, ଆଉ ଆମ ଆମ ଆମେ ଭାବୁଛୁ ଯେ ଏଇସବୁ ଜିନିଷରେ ତାଙ୍କର ସମାଧାନ ହେଇପାରିବ ନାହିଁ। ଯେତେ କେସ୍ ଚାଲୁ, ଯାହା ଚାଲୁ, କିନ୍ତୁ କିଛି ସମାଧାନ ହେଇପାରିବନି। ସମାଧାନ ହେବାର ଉପାୟ ହେଲା ସରିଗଲାଣି, ବହୁତ ଜିନିଷ ଆଗକୁ ପଳେଇ ଆସିଲାଣି। ତେଣୁ ଗୋଟେ ପରିବାର ସୁମିତ ବି, ଆମେ ବି ସୁମିତ ସପକ୍ଷରେ, କାହା ସପକ୍ଷରେ ମୁଁ କହୁନି, ସୁମିତ ବି ତାର ସ୍ତ୍ରୀ ଛଡ଼ା ତାର ପରିବାରକୁ ବି ସେ ଦେଖିବ। ପରିବାର ତାର ବାପା ମା, ତାର ଜେଜେମା, ସମସ୍ତଙ୍କୁ ଦେଖିବ ସେ, କିନ୍ତୁ ସେମାନେ କେହି ତ ଚାହୁଁନାହାନ୍ତି। ଯଦି କେହି ଗୋଟେ ଚାହୁଁନାହାନ୍ତି ଯେ ତାକୁ ବହୁ ରୂପରେ ସ୍ୱୀକାର କରିବା ପାଇଁ, ଇଏ କାହିଁକି ଜୋର ଜବରଦସ୍ତ କରୁଛନ୍ତି? ମୋ ମତରେ ଏଇଟା ଡିଭୋର୍ସ ଫାଇଲ୍ କରିଦେବା ଉଚିତ। ଆଉ ତାଙ୍କର ଯଦି ମେଣ୍ଟେନାନ୍ସ ପାଇଁ, ଯେହେତୁ ସେ ବାହା ହେଇଥିଲେ ବୋଲି କହୁଛନ୍ତି, ବାହା ହେଇଛନ୍ତି ବୋଲି ପ୍ରମାଣ ଅଛି, ତାହେଲେ ସେ ମେଣ୍ଟେନାନ୍ସ ଫାଇଲ୍ କରନ୍ତୁ ଡିଭୋର୍ସ ପାଇଁ। ତାଙ୍କର ମାସକୁ ଯାହାର ଯେତିକି ପ୍ରାପ୍ୟ ପାଇବା କଥା, ସେ ସୁମିତ ତାଙ୍କୁ ଦେଲେ ସେ ସେମିତି ତାଙ୍କର ଲାଇଫ୍ଟା ଚଳିବା କଥା ଚଳିବେ, କିନ୍ତୁ ଜୋର ଜବରଦସ୍ତ ଦ୍ୱାରା ସେ ସୁମିତ ପାଖର ରହିପାରିବେ ନାହିଁ କେବେ ହେଲେ। ମୋ ମତରେ ସେମାନେ ଏଇସବୁ ଜିନିଷ ଆଉ ଅଧିକା ଆଗକୁ ବଢ଼ାନ୍ତୁନି, କାରଣ ଆ ଦ୍ୱାରା ବର୍ତ୍ତମାନ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇସାରିଲାଣି ଅଲରେଡ଼ି। କିନ୍ତୁ ଯୋଉ ମହିଳାମାନେ କେତେ ଜଣ ଅଛନ୍ତି ଯେ ସେମାନେ ଭାବୁଛନ୍ତି ଯେ ଏଇ ଯୋଉ ଜୋର ଜବରଦସ୍ତି ଦ୍ୱାରା ସେମାନେ ତାଙ୍କର ସ୍ୱାମୀର ହୃଦୟକୁ ଜିତିପାରିବେ, ଏଇଟା ଭୁଲ, ସେମାନଙ୍କର ଭୁଲ ଧାରଣା ଏଇଟା। ତେଣୁ ମୋ ମତରେ ସେମାନେ ତାଙ୍କର ଯଦି ନିଜ ନିଜର ଲାଇଫ୍ ଆଗକୁ କ'ଣ ଅଛି, ତାଙ୍କର ତ ବର୍ତ୍ତମାନ ଲାଇଫ୍ ପଡ଼ିଛି, ତେଣୁ ଏଇ ଯୋଉ ତପସ୍ୱିନୀ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି ଗୋଟେ ବଡ଼ ଭଉଣୀ ହିସାବରେ, ସେ ଏଇ ଯୋଉ ଜିନିଷଟା ଟିକେ ସମାଧାନ କରନ୍ତୁ, ଏଣ୍ଡ କରନ୍ତୁ, ଆଉ ଆଗକୁ ବଢ଼ାନ୍ତୁନି। ଧନ୍ୟବାଦ। अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।